ନମସ୍କାର ସାଙ୍ଗମାନେ, ଆଜି ଆମେ ବଛା ବଛା 30ଟି ଜିକେ ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରେବତୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାବାଜୀ। ପ୍ରଥମ ଓଡ଼ିଆ ନାଟକର ନାମ ବାବାଜୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେଉଁ ମସିହାରେ ପାଇଥିଲା? ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେଉଁ ମସିହାରେ ପାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1936 ମସିହା। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା 1936 ମସିହାରେ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ଶାସନ କାଳରେ ଓଡ଼ିଶାର କେତୋଟି ଜିଲ୍ଲା ଥିଲା? ଇଂରେଜ ଶାସନ କାଳରେ ଓଡ଼ିଶାର କେତୋଟି ଜିଲ୍ଲା ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 6ଟି। ଇଂରେଜ ଶାସନ କାଳରେ ଓଡ଼ିଶାର 6ଟି ଜିଲ୍ଲା ଥିଲା। ପରବର୍ତ୍ତୀ ପ୍ରଶ୍ନ, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜ୍ୟପାଳ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପରବର୍ତ୍ତୀ ପ୍ରଶ୍ନ, କାହାର ଗାଡ଼ିର ନମ୍ବର ପ୍ଲେଟ୍ ନଥାଏ? କାହାର ଗାଡ଼ିର ନମ୍ବର ପ୍ଲେଟ୍ ନଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦପତ୍ର କେବେ ପ୍ରକାଶ ପାଇଥିଲା? ପ୍ରଥମ ଓଡ଼ିଆ ସମ୍ବାଦପତ୍ର କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1866 ମସିହା ପ୍ରଥମ ଓଡ଼ିଆ ସମ୍ବାଦପତ୍ର ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଛନ୍ତି? ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର କେଉଁଟି? ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର କେଉଁଟି? ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗପ ହେଲେ ବି ସତ। ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ଲେଖକ କିଏ? ଲକ୍ଷ୍ମୀ ପୁରାଣର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବଳରାମ ଦାସ। ଲକ୍ଷ୍ମୀ ପୁରାଣର ଲେଖକ ହେଉଛନ୍ତି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୋରାପୁଟ। ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ ଡୁଡୁମା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଟେଲିଫୋନ୍ କୋଡ଼୍ କ'ଣ? ଭାରତର ଟେଲିଫୋନ୍ କୋଡ଼୍ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, +91। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ ଭୁବନ ଗ୍ରାମ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ ଭୁବନ ଗ୍ରାମ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଢେଙ୍କାନାଳ ଜିଲ୍ଲାରେ। ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ ଭୁବନ ଗ୍ରାମ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରମା ଦେବୀ। ରମା ଦେବୀ ଓଡ଼ିଶାର ପ୍ରଥମ ନାରୀ ନେତ୍ରୀ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଅଲିମ୍ପିକ୍ ଖେଳାଳି କିଏ? ଓଡ଼ିଶାର ପ୍ରଥମ ଅଲିମ୍ପିକ୍ ଖେଳାଳି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦିଲୀପ ତିର୍କୀ। ଓଡ଼ିଶାର ପ୍ରଥମ ଅଲିମ୍ପିକ୍ ଖେଳାଳି ହେଉଛନ୍ତି ଦିଲୀପ ତିର୍କୀ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟକବି ନାମରେ କିଏ ଜଣାଶୁଣା? ଆର୍ଯ୍ୟକବି ନାମରେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରମୋଦ କୁମାର ମିଶ୍ର। ଆର୍ଯ୍ୟକବି ପ୍ରମୋଦ କୁମାର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କବିଶେଖର ନାମରେ କିଏ ଜଣାଶୁଣା? କବିଶେଖର ନାମରେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚିନ୍ତାମଣି ମହାନ୍ତି। କବିଶେଖର ଚିନ୍ତାମଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଛକୁଣ୍ଡ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମାଛକୁଣ୍ଡ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କୋରାପୁଟ। ମାଛକୁଣ୍ଡ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସମ୍ବର। ଓଡ଼ିଶାର ଜାତୀୟ ପଶୁର ନାମ ହେଉଛି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭୁବନେଶ୍ୱର। ଓଡ଼ିଶାର ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଶ୍ୱତ୍ଥ ଗଛ। ଓଡ଼ିଶାର ଜାତୀୟ ବୃକ୍ଷର ନାମ ହେଉଛି ଅଶ୍ୱତ୍ଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସାହିତ୍ୟର ଚାଣକ୍ୟ ବୋଲି କାହାକୁ କୁହାଯାଏ? ଓଡ଼ିଆ ସାହିତ୍ୟର ଚାଣକ୍ୟ ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫକୀର ମୋହନ ସେନାପତି। ଓଡ଼ିଆ ସାହିତ୍ୟର ଚାଣକ୍ୟ ବୋଲି ଫକୀର ମୋହନ ସେନାପତିଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଣୁଜୀବ କେତେ ପ୍ରକାରର? ଅଣୁଜୀବ କେତେ ପ୍ରକାରର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 4 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ପାଖରେ କେଉଁ କେଉଁ ଗଛ ଅଧିକ ଦେଖାଯାଏ? ସମୁଦ୍ର ପାଖରେ କେଉଁ କେଉଁ ଗଛ ଅଧିକ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନଡ଼ିଆ ଓ ଝାଉଁ ଗଛ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତାଣୁଜନିତ ରୋଗ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତାଣୁଜନିତ ରୋଗ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଏହି ସମସ୍ତ ଯାକ ଭୂତାଣୁଜନିତ ରୋଗ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ବୃହତ୍ତମ କୋଷର ନାମ କ'ଣ? ମନୁଷ୍ୟ ଶରୀରର ବୃହତ୍ତମ କୋଷର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସ୍ନାୟୁକୋଷ। ମନୁଷ୍ୟ ଶରୀରର ବୃହତ୍ତମ କୋଷ ହେଉଛି ସ୍ନାୟୁକୋଷ। ପରବର୍ତ୍ତୀ ପ୍ରଶ୍ନ, ସିଲେଇ ମେସିନରେ ସିଲେଇ କଲାବେଳେ ଛୁଞ୍ଚିର ଗତିକୁ କେଉଁ ପ୍ରକାର ଗତି କୁହାଯାଏ? ସିଲେଇ ମେସିନରେ ସିଲେଇ କଲାବେଳେ ଛୁଞ୍ଚିର ଗତିକୁ କେଉଁ ପ୍ରକାର ଗତି ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କମ୍ପନ ଗତି। ଭିଡ଼ିଓଟି ଶେଷ ଯାଇ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ସାଙ୍ଗମାନେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।